ପଡ଼ିଲା 50 ଲକ୍ଷର ପ୍ରକଳ୍ପ। ନିମ୍ନମାନର କାମ ପାଇଁ ଭୁଶୁଡ଼ିଲା କାଡୱାଲ। ଠିକାଦାର ଓ ପୂର୍ତ୍ତ ବିଭାଗର ମଧୁ ଚନ୍ଦ୍ରିକାରେ ଲୁଟ। ଏ ଦୃଶ୍ୟ ହେଉଛି ପୁରୀ ପିପିଲି ବାଲିଗାଁ ଭକ୍ତ ଦାସିଆପୀଠ ଗୋଠଗାଳିଆର। ଏହାର ପୁନରୁଦ୍ଧାର ପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ମଞ୍ଜୁର ହୋଇଥିଲା 50 ଲକ୍ଷ ଟଙ୍କା। ବିଶେଷ କରି ଐତିହ୍ୟ ପୁଷ୍କରିଣୀର ସୌନ୍ଦର୍ଯ୍ୟକରଣ ପାଇଁ ଥିଲା ନିର୍ଦ୍ଦେଶ। ଚଳିତ ବର୍ଷ ଏପ୍ରିଲ 28ରେ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଓ ପିପିଲି ବିଧାୟକ ରୁଦ୍ର ମହାରଥୀ। ତେବେ କାମକୁ ମାସେ ନ ପୂରୁଣୁ ଭୁଶୁଡ଼ି ପଡ଼ିଛି ଗାଡୱାଲ। ନିମ୍ନମାନର କାମ ଓ ପୂର୍ବରୁ ଥିବା ପଥର ବନ୍ଧ ଉପରେ ଏହାକୁ ନିର୍ମାଣ କରାଯିବାରୁ ଭୁଶୁଡ଼ି ପଡ଼ିଥିବା ଅଭିଯୋଗ ହୋଇଛି। ଠିକାଦାର ଓ ପୂର୍ତ୍ତ ବିଭାଗର ମଧୁଚନ୍ଦ୍ରିକାରେ ଏଭଳି ନିମ୍ନମାନର କାମ ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି। ତେଣୁ ଠିକାଦାର ବଦଳାଇବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ବିଭାଗ ଯନ୍ତ୍ରୀମାନେ ଯେଉଁମାନେ କାମ କରୁଛନ୍ତି ସେମାନେ ହିଁ ନିହାତି ପରେ ଦାୟୀ। ଦାବି କହୁଛୁ ଆମେ ଉନ୍ନତମାନର କାମ ହେଉ, ଲୋକଙ୍କୁ ଆକୃଷ୍ଟ କଲା ଭଳିଆ କାମ ହେଉ ନିହାତି ରୂପେ। ଏଇ ଯେଉଁ କାମଟା ହେଉଛି ବିଭାଗ ଯନ୍ତ୍ରୀମାନେ କାମ କରୁଛନ୍ତି ତାଙ୍କ ପାଇଁ ଏଇଟା ମଧୁଚନ୍ଦ୍ରିକା। ଭାବୁଛନ୍ତି ଏଇ ପଇସାପତ୍ର ଆସୁଛି ଆମେ ଇଆଡ଼ୁ ନେଇ ସିଆଡ଼େ ନେଇ ପୁରେଇଦେବୁ, କାମ ହେଉ ନ ହେଉ ଲୋକ ମରନ୍ତୁ ବଞ୍ଚନ୍ତୁ ତାଙ୍କର କିଛି ଫରକ ପଡ଼ୁନି। ପ୍ରଥମେ ପଙ୍କ ଉଦ୍ଧାର କରିକି କରିବା କଥା କେଉଁଠି ଆମର ରିଟର୍ନ ୱାଲ୍ଟା ନାହିଁ, ରିଟର୍ନ ୱାଲ୍ଟା ଯେଉଁଟା ସେଟାକୁ ଆପଣଙ୍କର ଢଳେଇ ସିଷ୍ଟମ କରି କରିବା କଥା, କିନ୍ତୁ ସେମାନେ କ'ଣ କହୁଛନ୍ତି ନା ପଙ୍କ ଉପରେ କି ପଥରଗୁଡ଼ା ଥୋଇ ଦେଇଛନ୍ତି। ତାପରେ ଯେଉଁ କାମ ହେଲା ପରେ ଦେଖନ୍ତୁ ଆପଣ ଅବସ୍ଥା କେମିତି ହେଇଛି। ନିମ୍ନମାନର କାମ ନେଇ ବିଭିନ୍ନ ସମୟରେ ଅଭିଯୋଗ ହୋଇଥିଲେ ମଧ୍ୟ ପୂର୍ତ୍ତ ବିଭାଗ ଅଧିକାରୀ ପ୍ରକଳ୍ପ କାର୍ଯ୍ୟ ପରିଦର୍ଶନ ପାଇଁ ଆସୁନଥିଲେ। ଆଉ ଏବେ ଗାଡୱାଲ ଭୁଶୁଡ଼ିବା ପରେ ସ୍ଥାନୀୟ ଲୋକଙ୍କ ସମାଲୋଚନାର ଶିକାର ହୋଇଛନ୍ତି ପୂର୍ତ୍ତ ବିଭାଗର ଅଧିକାରୀ। ସେପଟେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ଦିଲୀପ କୁମାର ମହାପାତ୍ର। ଏଇଟା 85 ଲକ୍ଷ ଟଙ୍କାର ଟେଣ୍ଡର, 50 ଲକ୍ଷ ସେ 15% ଲେସ୍ରେ ଏ କାମଟା ନେଲା, ନେଇଗଲେ ଯଦିଓ ତାକୁ କରିପାରୁନି, ତେଣିକି କରି ନପାରିବାରୁ ସିମେଣ୍ଟ ଭାଗ କମେଇ ଦେଉଛି, ଗୋଡ଼ି ଭାଗ କମେଇ ଦେଉଛି, ଲେବର କମେଇ ଦେଉଛି, ଲେବରକୁ ମାନେ ଇଆଡ଼େ ଦଳ କାଢ଼ିବ ବୋଲି କହୁଛି, 5 ଦିନ ହେଲାଣି ଏ ଗଡ଼ିଆରୁ ଦଳ କଢ଼ା ହେଇପାରୁନି। ଅଭିଯୋଗ ପାଇଛୁ ଆମେ, ସେଇଟା ଜଣାଯାଇଛି ଯେ PWD କରୁଥିଲା, ତେଣୁ ସେଇଟାକୁ ଆମେ ସୁପରିଟେଣ୍ଡିଂ ଇଞ୍ଜିନିୟର ମାନେ PWD ଇନକ୍ୱାରି କରିକି ଆକ୍ସନ ନେବେ ବୋଲି ଆମେ ନିର୍ଦ୍ଦେଶ ଦେଇଛୁ। ସରକାର ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ କିଛି ଅସାଧୁ ଅଧିକାରୀ ଓ ଠିକା ସଂସ୍ଥା ପାଇଁ ପାଣିରେ ପଡ଼ୁଛି ସରକାରୀ ଅର୍ଥ। କେବେ ଘଟଣାର ତଦନ୍ତ ହେବ ଆଉ ଦୁର୍ନୀତି କରିଥିବା ବ୍ୟକ୍ତି ଦଣ୍ଡ ପାଇବେ ତାହାକୁ ଅପେକ୍ଷା। ପୁରୀ ପିପିଲିରୁ ଦୁର୍ଗା ମାଧବ ପରିଡ଼ା, ଅର୍ଗସ୍ ନ୍ୟୁଜ୍।